जगतवासीक निमंते मंगलमय शुभ संवाद आत्मनगण आसंता 17/5/2023 तारीख दिन गहण दल नीलाचल मंडल पूरी राज्य अंतर्गत ब्रह्मगिरी सुनामुही छक निकट चिलिकाकूल बरकुदी ठारे नवनिर्मित कल्की मंदिर तथा श्री कल्की विग्रहंकर प्रतिष्ठा उत्सव महासमारोह अनुष्ठित हेब। एथि निमन्ते पूर्वदिन ता 16/5/2023 तारीख अपराह्नरे अंकुरोपण होइ कलश यात्रा अनुष्ठित हेब। मंगलमय एहि कली कलुष विनाशकारी महान कार्यक्रम रे जगतवासी समस्ते योगदान करी जीवन को धन्य करिबा निमन्ते निवेदन। कवि जयदेव कहंती जय जगती सहरे जय जगती सहरे के सब दूत कल की शरीर के सब दूत जगतवासीक निमन्ते मंगलमय शुभ संवाद आत्मनगण आसंता 17/5/2023 तारीख गहण दल नीलाचल मंडल पूरी राज्य अंतर्गत ब्रह्मगिरी सुनामुही छक निकट चिलिकाकूल बरकुदी ठारे नवनिर्मित कल्की मंदिर तथा श्री कल्की विग्रहंकर प्रतिष्ठा उत्सव महासमारोह अनुष्ठित हेब। एथि निमन्ते पूर्वदिन ता 16/5/2023 तारीख अपराह्नरे अंकुरोपण होई कलश यात्रा अनुष्ठित हेब।
ଆସନ୍ତୁ ଜଗତ ଭକତେ ସର୍ବେ ଏହି ଜୀବ କଲ୍ୟାଣକାରୀ ମହାନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କଳିର କରାଳ କବଳରୁ ବାହାରି ସତ୍ୟର ଆଲୋକରେ ଆଲୋକିତ ହୋଇ ଜୀବନକୁ ପୂର୍ଣ୍ଣ ଓ ଧନ୍ୟ କରିବା। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, जन्म हेबु एकाक्षर तत्व संसार देबु कटक कटी रे जन्म हेबु एकाक्षर तत्व संसार देबु सनातन धर्म करी स्थापन से सब तार कल की जान सनातन कटी रे जन्म हेबु एकाक्षर तत्व संसार देबु ଜଗତବାସୀଙ୍କ ନିମନ୍ତେ ମଙ୍ଗଳମୟ ଶୁଭ ସମ୍ବାଦ। ଆତ୍ମନଗଣ ଆସନ୍ତା 17/5/2023 ତାରିଖ ଦିନ ଗହଣ ଦଳ ନୀଳାଚଳ ମଣ୍ଡଳ ପୁରୀ ରାଜ୍ୟ ଅନ୍ତର୍ଗତ ବ୍ରହ୍ମଗିରି ସୁନାମୁହି ଛକ ନିକଟ ଚିଲିକା କୂଳ ବରକୁଦିଠାରେ ନବନିର୍ମିତ କଳ୍କି ମନ୍ଦିର ତଥା ଶ୍ରୀ କଳ୍କି ବିଗ୍ରହଙ୍କର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହେବ। ଏଥି ନିମନ୍ତେ ପୂର୍ବଦିନ ତା 16/5/2023 ତାରିଖ ଅପରାହ୍ନରେ ଅଙ୍କୁରୋପଣ ହୋଇ କଳସ ଯାତ୍ରା ଅନୁଷ୍ଠିତ ହେବ। କଳିଯୁଗରେ ଶେଷରେ ସ୍ୱୟଂ ମହାପ୍ରଭୁ ଶ୍ରୀଜଗନ୍ନାଥ କଳ୍କି ଅବତାର ରୂପେ ଶରୀର ଧାରଣ କରି ସମସ୍ତ ଦୁଷ୍କୃତର ବିନାଶ ସହ ସନାତନ ଧର୍ମକୁ ସଂସ୍ଥାପନ କରି ତ୍ରିପୁରକୁ ସତ୍ୟର ଆଲୋକରେ ଉଦ୍ଭାସିତ କରିବେ। ଏଣୁ ସୁଜ୍ଞଜନେ ଆସନ୍ତୁ, ଏହି ମହାନ ଜଗତ ଉଦ୍ଧାରକାରୀ କଳ୍କି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦାନ କରି ମାନବ ଜନ୍ମକୁ ଦୁର୍ଲଭ ଜନ୍ମ ଭାବେ ପ୍ରମାଣ କରିବା। ଅତି ବଡ଼ି ଜଗନ୍ନାଥ ଦାସ କହନ୍ତି, କଳି ଯୁଗେ ସାର ବ୍ରହ୍ମ ଏକାକ୍ଷର ଭକତଙ୍କ ଗଣ୍ଠି ଧନ ଭକତଙ୍କ ଗଣ୍ଠି ଧନ ଭକତଙ୍କ ଗଣ୍ଠି ଧନ ସର୍ବପରି ସାର ସର୍ବପରି ସାର କଳ୍କି ଅବତାର ସ୍ୱୟଂ ଜଗନ୍ନାଥ ଜାଣ ସ୍ୱୟଂ ଜଗନ୍ନାଥ ଜାଣ ସ୍ୱୟଂ ଜଗନ୍ନାଥ ଜାଣ ସନାତନ ଧର୍ମ ପ୍ରଚାର କରିବେ ଅନନ୍ତ ଜଗତବାସୀଙ୍କ ନିମନ୍ତେ ମଙ୍ଗଳମୟ ଶୁଭ ସମ୍ବାଦ। ଆତ୍ମନଗଣ ଆସନ୍ତା 17/5/2023 ତାରିଖ ଗହଣ ଦଳ ନୀଳାଚଳ ମଣ୍ଡଳ ପୁରୀ ରାଜ୍ୟ ଅନ୍ତର୍ଗତ ବ୍ରହ୍ମଗିରି ସୁନାମୁହିଁ ଛକ ନିକଟ ଚିଲିକା କୂଳ
ବରକୁଦୀଠାରେ ନବନିର୍ମିତ କଳ୍କି ମନ୍ଦିର ତଥା ଶ୍ରୀ କଳ୍କି ବିଗ୍ରହଙ୍କର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହେବ। ଏଥି ନିମନ୍ତେ ପୂର୍ବଦିନ ତା 16/5/2023 ତାରିଖ ଅପରାହ୍ନରେ ଅଙ୍କୁରପଣ ହୋଇ କଳସ ଯାତ୍ରା ଅନୁଷ୍ଠିତ ହେବ। ଆସନ୍ତୁ ସାଧୁ ଜନେ ସ୍ୱୟଂ ବ୍ରହ୍ମାଣ୍ଡକରତା ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଏଇ ମର୍ତ୍ତ୍ୟମଣ୍ଡଳରେ ଭକ୍ତଙ୍କ ଗହଣରେ ତାଙ୍କର ଧର୍ମ ସଂସ୍ଥାପନ ଜୀବ ପରିତ୍ରାଣ ଓ ଦୁଷ୍କୃତ ନାଶକ ଲୀଳା କରିବାକୁ ଆସୁଛନ୍ତି, ଏହି ସୁଯୋଗ ହାତଛଡ଼ା କରିବା ନାହିଁ। ସମସ୍ତେ ଯୋଗଦାନ କରିବା ଆଉ ମହାଲୀଳାକୁ ଅନୁଭବ କରି କୃତାର୍ଥ ହେବା। ଲେଖା ଅଛି ପରା, ଜମ୍ବୁଦ୍ୱୀପରେ ଯାଜନଗ୍ରରେ ବୃନ୍ଦାବନ କେଳି ବଟ ମୂଳରେ ଗହଣ ଦଳେ ଷୋଳ ମଣ୍ଡଳେ ଲୀଳା ଲାଗିଥିବ ଅନାହତରେ ଅନନ୍ତ ଧ୍ୱଜା ଅଚ୍ୟୁତ ମନ୍ତ୍ର ଅନନ୍ତ ଧ୍ୱଜା ଅଚ୍ୟୁତ ମନ୍ତ୍ର ବ୍ରହ୍ମ ନାମ ଘେନି ରାଜଦାଣ୍ଡରେ ଗୁରୁଦେବ ହେ ବ୍ରହ୍ମାଣ୍ଡ ଭିତରେ ନିଶ୍ଚୟ ଧର୍ମ ଉଦିତ ହେବ। ଗୁରୁଦେବ ହେ ଗୁରୁଦେବ ହେ ଗୁରୁଦେବ ହେ ଗୁରୁଦେବ ହେ ଗୁରୁଦେବ ହେ ଜଗତବାସୀଙ୍କ ନିମନ୍ତେ ମଙ୍ଗଳମୟ ଶୁଭ ସମ୍ବାଦ। ଆତ୍ମନଗଣ, ଆସନ୍ତା 17/5/2023 ତାରିଖ ଦିନ ଗହଣ ଦଳ ନୀଳାଚଳ ମଣ୍ଡଳ ପୁରୀ ରାଜ୍ୟ ଅନ୍ତର୍ଗତ ବ୍ରହ୍ମଗିରି ସୁନାମୁହି ଛକ ନିକଟ ଚିଲିକା କୂଳ ବରକୁଦୀଠାରେ ନବନିର୍ମିତ କଳ୍କି ମନ୍ଦିର ତଥା ଶ୍ରୀ କଳ୍କି ବିଗ୍ରହଙ୍କର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହେବ। ଏଥି ନିମନ୍ତେ ପୂର୍ବଦିନ ତା 16/5/2023 ତାରିଖ ଅପରାହ୍ନରେ ଅଙ୍କୁରୋପଣ ହୋଇ କଳସ ଯାତ୍ରା ଅନୁଷ୍ଠିତ ହେବ। ସମସ୍ତ ପ୍ରତୀକ୍ଷାର ଅନ୍ତ ହୋଇଛି। ସ୍ୱୟଂ ମହାପ୍ରଭୁଙ୍କର କଳ୍କି ଅବତାର ଲୀଳା ଅଭିଳାଷର ସମୟ ଏବେ ଆସିଯାଇଛି। ଆସନ୍ତୁ ଆଉ ବିଳମ୍ବ ନ କରି ବରକୁଦୀ ଯିବା। ମହାପ୍ରଭୁ କଳ୍କି ନାରାୟଣଙ୍କର ମନ୍ଦିର ଓ ଶ୍ରୀ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦାନ କରି ଜନ୍ମକୁ ସାର୍ଥକ କରିବା। ମହାପୁରୁଷ ଅଚ୍ୟୁତାନନ୍ଦ କହନ୍ତି, ଅଭୟ ପଞ୍ଜର ମହିମା ମନ୍ଦର କଳନା କେ କରି ପାରି ପାରିଲେ ଆସିବେ ସେ ମର୍ତ୍ତ୍ୟପୁରୀ କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟପୁରୀ କଳ୍ପେ ବ୍ରହ୍ମା ଚିହ୍ନି ନ ପାରିବେ ଆସିବେ ସେ ମର୍ତ୍ତ୍ୟପୁରୀ ଅଖିଳ ବ୍ରହ୍ମାଣ୍ଡ ତାରଣ ତାରକ ଦେବ ଦୁଇ ଜଗ
ब्रह्मांड तारण कारक देव दुई चौधरे जात विरजा मंडले अवतरी दे विष्णु अंते देखा विरजा मंडले अवतरी विरजा मंडले अवतरी थे विष्णु से हेबे जात कामर मापरा बीज बसाइण ध्यान सूत्र सिखाइबे कामर मापरा बीज बसाइण ज्ञान सूत्र सिखाइबे चिन्हा न पड़िबे चिन्ही न पारिबे ब्रज सुत बाचिनेबे चिन्हा न पड़िबे चिन्ही न पारिबे ब्रज सुत बाचिनेबे हरि परा रमा काम धाम नंद कंद दिन धर्म साधु मा।